ସମ୍ବଲପୁରୀ କମେଡିରେ ମନ ପଟେଲ ହେଉଛନ୍ତି ଜଣେ ଜଣାଶୁଣା ନାଁ। ତାଙ୍କ ତତଲା ଭଏସ୍ ଆଉ ମଜାଲିଆ ଷ୍ଟାଇଲ୍ ପାଇଁ ଦର୍ଶକ ତାଙ୍କ କମେଡି ଦେଖି ହସି ଉଠୁଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କ ଜୀବନୀ ବିଷୟରେ। ମନ ପଟେଲ ପୁରା ନାଁ ମନୋରଞ୍ଜନ ପଟେଲ। ସେ ଜନ୍ମ ହୋଇଥିଲେ 1981 ମସିହା ମେ 11 ତାରିଖରେ ସୁନ୍ଦରଗଡ଼ର ଅବନକେଲାରେ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ। ତାଙ୍କ ପିତାଙ୍କ ନାମ ଟିକେଶ୍ୱର ପଟେଲ ଓ ମା ହୀରାଦେଇ ପଟେଲ। ତାଙ୍କ ବାପା ରିଟାୟାର୍ଡ ଏକ୍ସ ପୁଲିସ୍ ଅଫିସର ଅଛନ୍ତି। ମନ ପଟେଲ ହାଇସ୍କୁଲ ପଢ଼ିଥିଲେ ତାଲପୁଟିଆ ହାଇସ୍କୁଲ ତାଲପୁଟିଆରେ ଆଉ +2 ପଢ଼ିଥିଲେ SS କଲେଜ ତାଲପୁଟିଆରେ। ମନ ପଟେଲଙ୍କ ଆଦର୍ଶ ହେଲେ ତାଙ୍କ ମାତା ଆଉ ପିତା। ସେ ନିଜ ବାପା ମାଙ୍କ କଥା ମାନି ଜୀବନର ସବୁ କାମ ଆରମ୍ଭ କରନ୍ତି। ମନ ପଟେଲଙ୍କ ଗୁରୁ ହେଲେ କମେଡ଼ିଆନ୍ ଡକ୍ଟର କେଦାରନାଥ ପଟେଲ। ସେ କମେଡ଼ି ଲାଇନ୍ରେ ଆସିବା ପଛରେ ଗୁରୁ କେଦାରନାଥ ପଟେଲଙ୍କ ବହୁତ ବଡ଼ ହାତ ଅଛି ବୋଲି କହନ୍ତି। ତାଙ୍କ ଫ୍ୟାମିଲିରେ ତାଙ୍କ ମା ବାପା ଅଛନ୍ତି ଓ 6 ଭଉଣୀ ଅଛନ୍ତି। 2003 ମସିହାରେ ସେ ତାଙ୍କ ୱାଇଫ୍ ଅଞ୍ଜଳି ପଟେଲଙ୍କୁ ବାହା ହୋଇଥିଲେ। ବର୍ତ୍ତମାନ ତାଙ୍କର 2ଟି ପୁଅ ସାର୍ଥକ ଆଉ ପାର୍ଥକ ଅଛନ୍ତି। ମନ ପଟେଲଙ୍କ କମେଡ଼ି ଲାଇନ୍କୁ ଆସିବା ପାଇଁ ବହୁତ ଷ୍ଟ୍ରଗଲ୍ କରିଥିଲେ। ପ୍ରଥମେ ଘର ଲୋକେ କମେଡ଼ିକୁ ପସନ୍ଦ କରୁନଥିଲେ, କିନ୍ତୁ ତାଙ୍କ ୱାଇଫ୍ ଅଞ୍ଜଳି ସପୋର୍ଟ କରୁଥିଲେ। ସେ ପରିବାର ଚଳାଇବା ପାଇଁ ଅଟୋ ଚଲାଉଥିଲେ। ତାଙ୍କ କମେଡ଼ି ଜର୍ଣ୍ଣିଟା ଗାଁ ଡ୍ରାମାରୁ ଆରମ୍ଭ ହୋଇଥିଲା। ଥରେ କମେଡ଼ିଆନ୍ କେଦାର ପଟେଲ ଗେଷ୍ଟ ହିସାବରେ ତାଙ୍କ କମେଡ଼ି ଦେଖିବା ପାଇଁ ଆସିଥିଲେ। ମନ ପଟେଲଙ୍କ କମେଡ଼ି ଦେଖି କେଦାର ପଟେଲ ବହୁତ ପ୍ରଶଂସା କରିଥିଲେ ଓ ନିଜ କମେଡ଼ିରେ ସୁଯୋଗ ଦେଇଥିଲେ। ସେହିଦିନୁ ହିଁ ମନ ପଟେଲଙ୍କ ଭାଗ୍ୟ ବଦଳି ଯାଇଥିଲା। ମନ ପଟେଲଙ୍କ ପ୍ରଥମ କମେଡ଼ି ଭିଡ଼ିଓ ହେଲା ଅଲ୍ ଇଣ୍ଡିଆ ପରମିଟ୍, ଯେଉଁଟାକି ତାଙ୍କ ଗୁରୁ କେଦାର ପଟେଲଙ୍କ ସାଙ୍ଗେ କରିଥିଲେ। ତାପରେ ସେ ଅନେକ କମେଡ଼ି ଭିଡ଼ିଓ କରି ବେଶ୍ ନାମ କରନ୍ତି। ତାଙ୍କ କଥାବାର୍ତ୍ତା ଓ ତତଲା ଶୈଳୀ ହିଁ ଲୋକଙ୍କୁ ବହୁତ ପସନ୍ଦ ଆସିଥାଏ। ତାଙ୍କ ଜଣାଶୁଣା କମେଡ଼ି ଗୁଡ଼ିକ ହେଲା CID, ମନ ପଟେଲ ଫାର୍ମ, ପାଗଲ ହେଇଯିବ, ଘର ସମଧି, ଇରାନ ଭର୍ସେସ୍ ନାଗର ଆଣ୍ଡ ଆମେରିକା ଭର୍ସେସ୍ ଡଗର, ଦୁକାନ, ଏମିତି ଅନେକ। ସେ 150ରୁ ଅଧିକା ସମ୍ବଲପୁରୀ କମେଡ଼ି ଭିଡ଼ିଓରେ ଅଭିନୟ କରିସାରିଛନ୍ତି। ସେ 2019ରେ ତରଙ୍ଗରେ ପ୍ରସାରିତ ଗାଁ ଆଖଡ଼ା ଶୋରେ ଯାଇ ନିଜ ଅଭିନୟ ଦେଖାଇଥିଲେ। ତାଙ୍କ କଥା ହେବା ଶୈଳୀ ଦେଖି ପପୁ ପମ୍ପମ୍ ବହୁ ପ୍ରଶଂସା କରିଥିଲେ। ସେ କମେଡ଼ି କରିବା ସହ କମେଡ଼ିରେ ଡାଇରେକ୍ସନ୍ ବି ଦିଅନ୍ତି। ମନ ପଟେଲ ଯାହା ବି ହାସିଲ କରିପାରିଛନ୍ତି ସବୁ ଦର୍ଶକଙ୍କ ଆଶୀର୍ବାଦ ଯୋଗୁଁ ହୋଇପାରିଛି ବୋଲି କହନ୍ତି। ଦର୍ଶକ ହିଁ ତାଙ୍କର ସବୁକିଛି ବୋଲି ସେ କହନ୍ତି। ସେ କମେଡ଼ି କରିବା ସହ ଘରେ ଚାଷ କାମ ବି କରନ୍ତି। ତାଙ୍କର ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ଯାହା ତାଙ୍କ ପତ୍ନୀଙ୍କ ନାଁ ଅନୁଯାୟୀ ଅଞ୍ଜଳି କ୍ରିଏସନ୍ ରଖିଛନ୍ତି। ଦର୍ଶକଙ୍କ ଭଲ ପାଇବା ରହିଲେ ଆଗକୁ ଏମିତି କମେଡ଼ି କରିବେ ବୋଲି ମନ ପଟେଲ କହନ୍ତି। ତ ଫ୍ରେଣ୍ଡସ୍, ସମ୍ବଲପୁରୀ କମେଡ଼ିଆନ୍ ମନ ପଟେଲଙ୍କ ଜୀବନୀ ବିଷୟରେ ତ ଜାଣିଲେ, ତେବେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।